ଜୟ ଜଗନ୍ନାଥ ଜିତୁ ଡେଲି ବ୍ଲଗରେ ଆପଣଙ୍କୁ ସ୍ୱାଗତ। ପୁଣି ଗୋଟେ ଖାଇବା ଭିଡ଼ିଓ ନେଇ ପଳେଇ ଆସିଛି। ବର୍ତ୍ତମାନ ଏଠି ଅଛି ଉପମା, ହେଲା ମୂଳା, ଏଟା ହେଲା ସିମିଆ, ଏଟା ହେଲା ମାଟି, ଇଏ ଗୋଟେ ରୁଟି, ଆଉ ହେଲା କୁରକୁରି। ଚାଲନ୍ତୁ ଏହାକୁ ଖାଇବା। ଆଜି ଚ୍ୟାନେଲରେ ନୂଆ ଥିବେ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଡେରି କରିବାନି, ଖାଇବାଟି ଷ୍ଟାର୍ଟ କରିବା।
ଜୟ ଜଗନ୍ନାଥ। ଖାଇବା ଶେଷ ଆଉ ଦେଖିଲେ ପେଟ ପୁରା ଭୁଲ। ଆଉ ଭିଡ଼ିଓଟି ଏଇଠି କିଛି ପୁଣି ଦେଖା ଗୋଟେ ସୁନ୍ଦର ନୂଆ ଖାଏ ଭିଡ଼ିଓରେ ରହିଲି। ନିହାତି ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିବେ ଯଦି ନୂଆ ଥିବେ। ଏପଟେ ବଢ଼ିଆ ଅଛି ଚାଲନ୍ତୁ। ଆଉ ଆଜି କେହି ନାହାନ୍ତି ମୁଁ ଗୋଟେ ଭିଡ଼ିଓ କରିଦେବି। ଚାଲନ୍ତୁ ଏଇଠି ଭିଡ଼ିଓଟି ରଖୁଛି ପୁଣି ଦେଖା ଗୋଟେ ସୁନ୍ଦର ନୂଆ ବ୍ଲଗ୍ ନୂଆ ଖାଇବା ଭିଡ଼ିଓରେ ରହିଲି। ଜୟ ଜଗନ୍ନାଥ। ଜୟ ହିନ୍ଦୀ।